সবসক্ৰাইব কৰোঁ এই আম চেনেল আৰু প্ৰেছ কৰোঁ বেলাইকন কাহদ্বাৰা লেটেষ্ট ভিডিঅ'ৰ নোটিফিকেশ্যন আপোনাক সৰ্বপ্ৰথমে মিলি যাব নমস্কাৰ বন্ধুগণ ঔং নমশিবাই বন্ধুগণ আজিৰ ভিডিঅ'ৰে আমি আপোনালোক কয়ু তৃতিয়প্তাহ অৰ্থাৎ পোন্ধৰ একৈশ তাৰিখ পৰ্যন্ত সময় আপোনাৰ কিপৰি কটিবৰ এই সপ্তাহ আপোনাৰ প্লানিং কৰো এই সপ্তাহ আপোনালোকৰ কিপৰি কটিব বিচেছ ভাৱে যদি কয় কেও চবু জিনিছোৰে আপোনাক ফাইদা মিলিব আপোনাক সাৱধানীয়তা অৱলম্বন কৰিবক পাৰিব আপোনালোক লভ লাইফ কাৰিঅৰ বিজনেছ বেপাৰ এই সপ্তাহৰে কিপৰি ৰ ତା ସହିତ ପ୍ରତିଟି ଦିନକୁ ଆପଣ କିପରି କଟେଇବେ ସ୍ୱାସ୍ଥ୍ୟର ମହତ୍ଵପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଏ ଭିଡ଼ିଓରେ ଆପଣମାନଙ୍କୁ ଦେବୁ ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ କିଛି ଉପାୟ ବିଷୟରେ ମଧ୍ୟ କହିବୁ ଯାହାଦ୍ୱାରା ଆପଣ ଏ ସପ୍ତାହକୁ ଆହୁରି ଅଧିକ ଭଲ ଆଉ ମହତ୍ଵପୂର୍ଣ୍ଣ ଭାବରେ ସାବ୍ୟସ୍ତ କରିପାରିବେ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ ଯଦି ଆପଣ ଆମର ଏଇ ଚ୍ୟାନେଲ୍ରେ ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗରେ ନୋଟିଫିକେସନର ବିଲ୍କୁ ମଧ୍ୟ ଅନ୍ କରନ୍ତୁ

ତା ସହିତ ଜନସମ୍ପର୍କର ଦାୟରା ମଧ୍ୟ ଆପଣ ବିସ୍ତାର କରିବେ ସନ୍ତାନଙ୍କ ତରଫରୁ ତାଙ୍କର କ୍ୟାରିୟରକୁ ନେଇକି ସପ୍ତାହରେ କୌଣସି ଶୁଭ ସମାଚାର ମଧ୍ୟ ମିଳିପାରେ ଆପଣଙ୍କର ସିଦ୍ଧାନ୍ତବାଦୀ ଦୃଷ୍ଟିକୋଣ ସମାଜ ଏବଂ ଧାର୍ମିକ ସ୍ଥଳରେ ଆପଣଙ୍କୁ ବିଶେଷ ଭାବରେ ସମ୍ମାନଜନକ ଉପାଧି ମଧ୍ୟ ପ୍ରଦାନ କରିବ ଏହା ସହିତ ଧାର୍ମିକ ଏବଂ ଆଧ୍ୟାତ୍ମିକ ଗତିବିଧିରେ ଆପଣଙ୍କର ବିଶେଷ ଭାବରେ ମହତ୍ଵପୂର୍ଣ୍ଣ ଯୋଗଦାନ ରହିବ ପ୍ରପର୍ଟି ସମ୍ବନ୍ଧିତ କୌଣସି ଅଟକିଥିବା କାର୍ଯ୍ୟ ପୂରା ହେବାର ମଧ୍ୟ ସମ୍ଭାବନା ବନୁଛି ତା ସହିତ ଏ ଦିନର ସମୟରେ ଆପଣଙ୍କୁ ବହୁତ ଭଲ ସ୍ଥିତି ରହିବ ତା ସହିତ ଯଦି କହିବା ଭାଗ୍ୟ ଏବଂ ସନ୍ତାନ ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ସୁବିଧା ଆପଣଙ୍କୁ ପ୍ରାପ୍ତ ହୋଇଯିବ ଆପଣଙ୍କର ବିବେକ ଏବଂ ଆଦର୍ଶବାଦୀ ସ୍ୱଭାବ ବିଶେଷ ଭାବରେ ଆପଣଙ୍କ ପାଇଁ ମହତ୍ଵପୂର୍ଣ୍ଣ ଉପଲବ୍ଧି ନେଇକି ଆସିବ ତା ସହିତ ଗ୍ରହର ସ୍ଥିତି ଏ ଦିନରେ ଆପଣଙ୍କ ପାଇଁ କାଫି ସନ୍ତୋଷଜନକ ରହିବ ଯେଉଁ ଲୋକମାନେ ଆପଣଙ୍କ ଖିଲାପରେ ଥିଲେ ସେ ଲୋକମାନେ ବିଶେଷ ଭାବରେ ଆପଣଙ୍କ ପକ୍ଷରେ ରହିବେ ଆଉ ସମ୍ବନ୍ଧରେ ମଧ୍ୟ ଆପଣଙ୍କର କାଫି ସୁଧାରତା ଦେଖିବାକୁ ମିଳିବ ସବୁ କାର୍ଯ୍ୟ ଏ ସପ୍ତାହରେ ଆପଣଙ୍କର ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ ହେବାର ନଜର ଆସିବ ତା ସହିତ ଭାବୁକତା କାରଣରୁ ବୈବାହିକ ଦୃଷ୍ଟିକୋଣ ଆପଣଙ୍କ କାମରେ ସହାୟକ ପ୍ରଦାନ କରିବ ଏ ଦିନରେ ଆପଣଙ୍କର ସକାରାତ୍ମକ ଆଉ ସନ୍ତୁଳିତ ଭାବନା ଆପଣଙ୍କୁ ଆଗକୁ ବଢ଼ିବା ଏବଂ ନିଜର କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପନ୍ନ କରିବାରେ ମଧ୍ୟ ବହୁତ ସାହାଯ୍ୟ ସହଯୋଗ ପ୍ରଦାନ କରିବ ଘରେ କୌଣସି ଧାର୍ମିକ ଉତ୍ସବର ମଧ୍ୟ ବିଶେଷ ଭାବରେ ଏ ଦିନରେ ଯୋଜନା ବନିବ ଆପଣ ପୁଣି ଥରେ ନିଜେ ନିଜକୁ ତାଜା ବିଶେଷ ଭାବରେ ଅନୁଭବ କରିବେ ଏହା ସହିତ ଯଦି କହିବା ଅଟକି ଥିବା ପେମେଣ୍ଟ ମଧ୍ୟ ମିଳିବା କାରଣରୁ ବିଶେଷ ଭାବରେ ଆର୍ଥିକ ସ୍ଥିତିରେ ଆପଣଙ୍କର କାଫି ଟାଇମ୍ ପର୍ଯ୍ୟନ୍ତ ସୁଧାର ଆସିବ ଯାହାଦ୍ୱାରା ଆପଣଙ୍କୁ କାଫି ଖୁସି ମିଳିବ ଏବଂ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ କୌଣସି ବି ପ୍ରକାରର ଉଧାଇ ଠାରୁ ଏ ସପ୍ତାହରେ ଆପଣ ଦୂରେଇ ରୁହନ୍ତୁ ଧନ ଲେଣଦେଣ ସମ୍ବନ୍ଧିତ କାର୍ଯ୍ୟ କରିବା ଠାରୁ ଆପଣ ଛଳନା ବା ଧୋକ ମଧ୍ୟ ଶିକାର ହୋଇପାରନ୍ତି କୌଣସି ବି କାମ କରିବାରେ ଅଧିକ ଭାବି ଚିନ୍ତିକି ନିଜର ଟାଇମ୍କୁ ଲଗାନ୍ତୁ ନାହିଁ ଏହା ଦ୍ଵାରା ସମୟ ଆପଣଙ୍କ ହାତରୁ ବାହାରି ମଧ୍ୟ ଯାଇପାରେ ସାମାଜିକ ସମ୍ପର୍କକୁ ମଧୁର ବନାଇକି ରଖିବାର ଅତି ଆବଶ୍ୟକତା ରହିଛି କାରଣ କେବେ କେବେ କିଛି ନକାରାତ୍ମକ ପୁରୁଣା କଥା ପୁଣି ଥରେ ମଧ୍ୟ ଉଠିପାରେ ଯାହାଦ୍ୱାରା ଯଦି କହିବା ଆପଣ ନିଜର ମନୋବଳରେ କାଫି ଟାଇମ୍ ପର୍ଯ୍ୟନ୍ତ କମି ଅନୁଭବ କରିବେ ନିଜର ସ୍ୱଭାବକୁ ପଜିଟିଭ୍ ବନେଇକି ଆପଣ ରଖନ୍ତୁ ଏ କଥାର ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି କି ଆପଣଙ୍କର ସରଳ ସ୍ୱଭାବର କିଛି ଲୋକମାନେ ଭୁଲ ଫାଇଦା ମଧ୍ୟ ଉଠାଇ ପାରନ୍ତି ଯାହାଦ୍ୱାରା ବିଶେଷ ଭାବରେ ଆପଣଙ୍କ ମନର ସ୍ଥିତି କିଛି ବିଚଳିତ ମଧ୍ୟ ହୋଇପାରେ ଅନ୍ୟର କଥାକୁ ସୁଲଝେଇବାରେ ଆପଣଙ୍କର କେତେ ସାରା ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଅଟକିପାରେ କୌଣସି ପ୍ରକାରର ଯଦି କାହା ସହିତ ୱାଦା କରିଛନ୍ତି ତ ତାକୁ ପୂରା କରନ୍ତୁ ନଚେତ୍ ସମାଜରେ ଆପଣଙ୍କର ଇମେଜ୍ ବିଗିଡ଼ିପାରେ ଆଉ କିଛି ଲାଭଦାୟକ ମଉକା ମଧ୍ୟ ଆପଣଙ୍କ ହାତରୁ ବାହାରିଯିବାର ବିଶେଷ ସମ୍ଭାବନା ବନୁଛି ଏହା ସହିତ ଯଦି କହିବା ଦେଖାଦେଖି ପ୍ରକ୍ରିୟାରୁ ଆପଣ ଦୂରେଇକି ରୁହନ୍ତୁ ଏ ସମୟରେ ଧନ ସମ୍ବନ୍ଧିତ କିଛି ନୁକସାନଦାୟକ ସ୍ଥିତି ମଧ୍ୟ ହେବ ଯାହାଦ୍ୱାରା ଯଦି କହିବା କୌଣସି ବି ପ୍ରକାରର ନିବେଶକୁ ଆପଣ ଏ ସମୟରେ ବାହାର କରିଦିଅନ୍ତୁ ସମ୍ପତ୍ତି ସମ୍ବନ୍ଧିତ ବିବାଦୀୟ ମାମଲାରେ ଧ୍ୟାନ ରଖନ୍ତୁ କି ଭାଇଙ୍କ ସହିତ ସମ୍ବନ୍ଧ ଆପଣଙ୍କର ଖରାପ ନ ହେଉ ପିଲାଙ୍କର ଗତିବିଧିରେ ଧ୍ୟାନ ରଖିବାର ଅତି ଆବଶ୍ୟକତା ରହିଛି ତାଙ୍କର କୌଣସି ଭୁଲ ଆଦତ ବା ସଙ୍ଗତି ଆପଣଙ୍କୁ ପ୍ରୋବ୍ଲେମରେ ପକାଇପାରେ ସେସବୁକୁ ସକାରାତ୍ମକ କାର୍ଯ୍ୟରେ ଆପଣ ନ୍ୟସ୍ତ କରିବା ଅତି ଆବଶ୍ୟକ ରହିଛି ଯାହା ତାଙ୍କର ଭବିଷ୍ୟତ ପାଇଁ କାଫି ଲାଭଦାୟକ ସିଦ୍ଧ ହେବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ ଘରର ମାହଲ ଅନୁଶାସିତ ଏବଂ ଖୁସି ଭରା ମଧ୍ୟ ରହିବ ପ୍ରେମ ସମ୍ବନ୍ଧରେ ମର୍ଯ୍ୟାଦା ବନେଇ ରଖିବାର ଆବଶ୍ୟକତା ରହିଛି ଆପଣ ଆପଣଙ୍କର ସମସ୍ୟାକୁ ସୁଲାଇବାରେ ନିଜର ଜୀବନ ସାଥୀ ଆଉ ପିଲାଙ୍କର ପୁରା ସହଯୋଗ ମିଳିବ ଯାହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ କାଫି ଭଲ ବନିକି ରହିବ ଅତି ସମ୍ପର୍କୀୟ ଲୋକଙ୍କ ସହିତ ମେଳମେଳାପ ଏବଂ ବୁଲାବୁଲିର ଏ ସପ୍ତାହରେ ଆପଣଙ୍କର ଛୋଟମୋଟ ପ୍ରୋଗ୍ରାମ୍ ବନିପାରେ ଯାହାଦ୍ୱାରା ଘର ପରିବାରର ବାତାବରଣ ଆପଣଙ୍କର ଖୁସି ଭରା ଆଉ ସୁଖଦ ପୂର୍ଣ୍ଣ ରହିବ ଆସନ୍ତୁ ଜାଣିବା ଏ ସପ୍ତାହରେ ବିଶେଷ ଭାବରେ ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ ଯଦି କହିବା କାର୍ଯ୍ୟସ୍ଥଳରେ ନିଆଯାଇଥିବା ଠୋସ୍ ନିର୍ଣ୍ଣୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଆଉ ସଫଳତା ମଧ୍ୟ ଆପଣଙ୍କୁ ଅବଶ୍ୟ ମିଳିବ ଏ ଦିନରେ ମାର୍କେଟିଂ ତଥା ପେମେଣ୍ଟ କଲେକ୍ଟ କରିବା ଯେଭଳି କାର୍ଯ୍ୟରେ ଆପଣ ଆପଣଙ୍କ ଟାଇମ୍କୁ ସ୍ପେଣ୍ଡ କରିବେ ସେୟାର୍ ଏବଂ ରିସ୍କ ପ୍ରଭୃତି କାର୍ଯ୍ୟରେ ବିଶେଷ ଭାବରେ ଦୂରେଇକି ରୁହନ୍ତୁ ଆପଣଙ୍କ ସହ ଛଳନା କିମ୍ବା ଧୋକାଧଡ଼ି ମଧ୍ୟ ହୋଇପାରେ ଚାକିରିରେ କୌଣସି ପ୍ରକାରର ସ୍ଥାନ ପରିବର୍ତ୍ତନ ବିଶେଷ ଭାବରେ ଆପଣଙ୍କ ପାଇଁ ଯୋଗ ବନୁଛି କାର୍ଯ୍ୟସ୍ଥଳରେ କୌଣସି ପଡ଼ୋଶୀଙ୍କ ଦ୍ୱାରା ଲଢ଼େଇ ଝଗଡ଼ା ଯେପରିର ସ୍ଥିତି ମଧ୍ୟ ବନିବ କିଛି କାନୁନୀ ବା ନିବେଶ ସମ୍ବନ୍ଧିତ ବିଶେଷ ଭାବରେ ଜଟିଳ କାମର ଆପଣଙ୍କୁ ସାମ୍ନା ମଧ୍ୟ କରିବା ପାଇଁ ପଡ଼ିବ ବ୍ୟବସାୟିକ କାର୍ଯ୍ୟ ପ୍ରଣାଳୀରେ ପରିବର୍ତ୍ତନ ଆଣିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି ଯାହା ପାଇଁ ଆହୁରି ଅଧିକ ବେହେତରୀନ୍ ପରିଣାମ ଆପଣଙ୍କୁ ହାସିଲ ମଧ୍ୟ ହେବ ତା ସହିତ ବ୍ୟବସାୟିକ ପ୍ରତିଷ୍ଠାନରେ ଅନୁଭବୀ ଆଉ ପରିବାରର ବରିଷ୍ଠ ଲୋକଙ୍କର ଅନୁମତି ଏବଂ ସହମତି ଦ୍ୱାରା କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର କାଫି ସମସ୍ୟା ବହୁତ ଆସାନୀରେ ସୁଲୁଝି ମଧ୍ୟ ଯିବ ଧନ ଲେଣଦେଣ ସମ୍ବନ୍ଧିତ କାର୍ଯ୍ୟରେ ଅଚାନକ କୌଣସି ଲାଭଦାୟକ ସ୍ଥିତି ମଧ୍ୟ ଆପଣଙ୍କର ବନିବ ଯାହାଦ୍ୱାରା ଆପଣଙ୍କୁ କାଫି ଖୁସିର ଅନୁଭବ ହେବ କାର୍ଯ୍ୟକ୍ଷେତ୍ରରେ ଯାହା ଆପଣ ପରିବର୍ତ୍ତନ ସମ୍ବନ୍ଧିତ ଯୋଜନା ବନାଉଥିଲେ ତ ସେସବୁ ଉପରେ ରାଜ କରିବାର ଉଚିତ ସମୟ ଏବେ ଆସିନାହିଁ ଏ ସମୟରେ ଆପଣ ନିଜର ଅଧିକତମ କାର୍ଯ୍ୟ ଉର୍ଜା ନିବେଶରେ ଲଗାନ୍ତୁ ବର୍ତ୍ତମାନର ଗତିବିଧିରେ ଆପଣ ନିଜର ଧ୍ୟାନ କେନ୍ଦ୍ରିତ କରନ୍ତୁ ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ଏ ସପ୍ତାହରେ କିପରି ରହିବ ଯଦି କହିବା ଏ ସପ୍ତାହରେ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ କିନ୍ତୁ ପୁଣି ଦିନ ଚର୍ଯ୍ୟାକୁ ବ୍ୟବସ୍ଥିତ ବନେଇକି ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି ଏହା ପାଇଁ ଆପଣ ଆପଣଙ୍କର ଖାଦ୍ୟପେୟରେ ଧ୍ୟାନ ଦିଅନ୍ତୁ ତା ସହିତ ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ଆହୁରି ଦିଗ ଭଲ ରଖିବା ପାଇଁ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଆସନ୍ତୁ ଜାଣିବା ଏ ସପ୍ତାହରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି ଏ ସପ୍ତାହରେ ବିଶେଷ ଭାବରେ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ ଛୋଟ ପିଲାଙ୍କୁ ଚକୋଲେଟ ଦିଅନ୍ତୁ ସାବୁଦାନାର କ୍ଷୀରି ବନାନ୍ତୁ ତା ସହିତ ସେ କ୍ଷୀରିରେ ଆପଣମାନେ ଚିନି ବଦଳରେ ମିଶ୍ରି କରନ୍ତୁ ଆଉ କ୍ଷୀରି ଯେତେବେଳେ ପ୍ରସ୍ତୁତ ହୋଇଯିବ ତ ସେଥିରେ ଆପଣ ଅଳ୍ପ ଟିକେ କେଶର ପକାନ୍ତୁ আৰু তাৰপৰা আপোনাৰ সেই ক্ষীৰি চবুঠাৰ প্ৰথমে মা লক্ষ্মী পাখেৰে ভোগ লগৈ আপোনাৰ সেই ক্ষীৰি মা লক্ষ্মীক সমৰ্পণ কৰি গৰীব লোকেৰে বুৰি কৰিব দ্বাৰা মা লক্ষ্মী বহু শীঘ্ৰ প্ৰসন্ন হ'ব আৰু আপোনালোকৰ সমস্ত কষ্টক দূৰ কৰবে মা লক্ষ্মীক ভাল পাওঁ সচা দিলে কমেণ্ট বক্সে জয়মা লক্ষ্মী অৱশ্যে লিখা আৰু ভিডিঅ'কু লাইক আপোনালোকে আদবি ভুল ধন্যবাদ